ମାତ୍ର ଏବେ ଯୋଉ ଗାଁ ନାଁଟା କହିବି ସମସ୍ତେ ପୁରା ଜାଗ୍ରତ ହେଇକି ବସିଥିବେ, ସେ ଗାଁରେ କ'ଣ କ'ଣ ଘଟୁଛି। ମତେ ନାଗୁଛି ସେ ଗାଁଟା କମ ଆଜ୍ଞା ବହୁତ ପାଲର ଗନ୍ତାକର ଲାଗୁଛି, ଯେତେ ଯାକ ସାପା ସେଇଠି ଆଜ୍ଞା ପଡ଼ୁଥିବ। ଆହୁରି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେଠି ସବୁ ବଡ଼ ବଡ଼ ଲୋକମାନେ ଅଛନ୍ତି, ବଡ଼ ବଡ଼ ମୁଣ୍ଡ ସେଠି କାମ କରେ, ହେଲେ ମୁଁ ବୁଝିପାରେନି ଏ ଛୋଟ ଛୋଟ କାମକୁ କେମିତି ସେ ଜାଣିପାରନ୍ତିନି। ଆଜ୍ଞା ଯେତେବେଳେ ଶିକ୍ଷାର କଥା ଆସେ ସେତେବେଳେ 5T ର ବି କଥା ଆସେ ମାତ୍ର, ଆଉ ଯେତେବେଳେ 5T ଅଣ୍ଡରରେ କେଉଁ କାମଟା ହୁଏ ସେଇଟା ପୁରା ଚକାଚକ A1 ଗ୍ରେଡ୍ ହେବା କଥା। ହେଲେ ଦେଖନ୍ତୁ ସେ ସ୍କୁଲ କ'ଣ କେମିତି ମରାମତି ହେଉଛି। ଡୁପ୍ଲିକେଟ କ'ଣ ଅରିଜିନାଲ କ'ଣ, ଯୋଉଟା ଏକ୍ସପାୟରି ପଳେଇଥିବ ସେଇଟା କ'ଣ, କୋଉ କୁଡ଼ର ସେଇଟା ନୁହେଁ। ଏକ୍ସପାୟରି ଜିନିଷ ବୋଇଲେ ଫୋପାଡ଼ିଆର କଥା, ହେଲେ ଫୋପାଡ଼ିଆର କଥାଟା ଏଇଠି କେମିତି କାମ ହେଉଛି ମୁଁ ଜାଣିପାରୁନି। ଗାଁ ଲୋକମାନେ ସମସ୍ତେ ଆସି କହୁଛନ୍ତି ଏଇଟା କି କାମ ହେଉଛି, ଭାଇ ଯେ କାମ କରୁଛନ୍ତି ଗୋଟେ ପଚାରେ, ଭାଇ ଏଇଟା ଯୋଉ କାମଟା କରୁଛ ଏଇଟା ଏମିତିଆ ସିମେଣ୍ଟର କାମ କ'ଣ ପାଇଁ କରୁଛ? ଆମେ ଲେବର ଲୋକ ଆମକୁ କ'ଣ ଏତେ ଜଣା, ଯିଏ ତାର କାମ ବୁଝାବୁଝି କରୁଛନ୍ତି। ହଉ ଭାଇ ଠିକ୍ ଅଛି, ତମେ ନେବର ଲୋକ, ତମର ଯିଏ ଠିକାଦାର ସିଏ କୁଆଡ଼େ ଗଲେ? ଭାଇନା ଆପଣ ପରା ଠିକାଦାର, ଏଇଟାକୁ ଧରି ସ୍କୁଲ କାଢ଼ୁଛନ୍ତି, ସେ ଯୋଉ ସିମେଣ୍ଟ ସେଥିରୁ ଏକ୍ସପାୟରି ପଳେଇଛି, ମୁଣ୍ଡା ମୁଣ୍ଡା ହେଇଯାଇଛି, ତାକୁ ନେଇ କେମିତି ସ୍କୁଲ ବନଉଛନ୍ତି? ସେଇଟା ଆମକୁ ପଚାରିଲେ ଆମେ କେମିତି କ'ଣ କହିବୁ, ଯେ କମ୍ପାନୀ ବାହାର କରୁଛି ସେ କୋଉ ଇଏରେ ବାହାର କରୁଛି। ପୁରୁଣା ସିମେଣ୍ଟରେ କାମ କଲେ ପୁରୁଣା ସିମେଣ୍ଟଟା ଏଠିକି ଆସିଲେ ସିନା ଆମେ କାମ କରିବୁ, ଆମର ତ ନୂଆ ସିମେଣ୍ଟଟା 3-4 ଦିନ ହେଲା ଆସିଛି, ସେ କଥା ଆମକୁ କହିଲେ ଆମେ କେମିତି କ'ଣ କହିବୁ। ଆପଣ ବି କହିପାରିବେନି, ଆପଣଙ୍କ ଉପରେ ବି ଅଛନ୍ତି ଭାଇ, କିଏ ଅଛନ୍ତି ସେ ଉପର ନୋକଟା ଟିକେ ମୋତେ ଦେଖେଇଲେ। ସେ ଉପର ନୋକର ପିଲା ଯଦି ଏଇ ସ୍କୁଲରେ ପାଠ ପଢ଼ିଥାନ୍ତେ ତାହେଲେ କ'ଣ ସେ ଏମିତିଆ ବର୍ବାଦିଆ ସ୍କୁଲ ବନେଇଥାନ୍ତେ? ନାଇଁ ନାଇଁ, ଯଦି ଏଇ ଯେଉଁ ଡୁପ୍ଲିକେଟ୍ ସିମେଣ୍ଟ ନଗେଇକି ତମେ ଘର ଦ୍ୱାର ବନଉଛ ସେଇଟା ଯଦି ଭୁଷୁଡ଼ି ପଡ଼ିବ, ଯେଉଁ ପିଲା ପାଠ ପଢ଼ିବାକୁ ଆଇଥିବେ ତାଙ୍କର ଅବସ୍ଥା ଯେଉଁ ଖରାପ ହେବ ତା ପାଇଁ କିଏ ଦାୟୀ ହେବ ସେଇଟା ଆଗ ମୋତେ କହିବ ଗୋ। ନାଇଁ ବା ଏମାନେ କହିବେନି, ଗାଁ ଲୋକ ଆଜ୍ଞା ଠିକ୍ କହିବେ, ଚାଲୁନାହାନ୍ତି ପଚାରିବା ଗୋଟେ ଭାଇନାଙ୍କୁ, ଭାଇନା ଏଇଠି ଯୋଉ ଅବସ୍ଥାରେ କାମ ତକ କରୁଛନ୍ତି ଆପଣ କେମିତି ରୋକୁନାହାନ୍ତି ବା, ଆପଣ ନିଜ ଗାଁ କଥା ପରା। ସେ କାମଟା ଠିକ୍ ହଉନି, ସବୁ ବେକାର ହଉଛି କାମ ଗୁଡା, ଖାଲି ସରକାରର ପଇସାର ଅଯଥା ଆମେ ନଷ୍ଟ କରୁଛୁ। କ'ଣ ପାଇଁ ନଷ୍ଟ ଆମେ କରୁଛୁ? ଯାହା ହେଲେ ଭଲ ଭାବରେ କାମ କର, କାମ ଠିକ୍ ହଉ ଟିକେ, ସରକାର ଦେଉଛି, ନେତା ମନ୍ତ୍ରୀ ଆମର ଯେଉଁ ଲୋକାଲ ଲୋକ ସବୁ ଯୋଉ କଣ୍ଟାରୁ ଏମାନେ ସବୁ ଖାଇଯାଉଛି, ପାଠ ପଢ଼ିବେନି ଭୁଷୁଡ଼ିକିରି ମରିବେ ସବୁ। ଠିକ୍ କଥା ଭାଇନା, ଏଇଟା ମୁଁ ଆଉ ଟିକେ ପୂର୍ବରୁ ଯେଉଁ ଠିକାଦାର ଭାଇଙ୍କି କହୁଥିଲି, ଏଠି ପାଠ ପଢ଼ିବା ପାଇଁ ପିଲା ଆସିବେ ଯଦି ତାଙ୍କ ଉପରେ ଭୁଷୁଡ଼ିକି ପଡ଼ିବ ତାର ଠିକାଟା କିଏ ନେବ ସେଇଟା ମୋତେ ଦେଖାନ୍ତୁ। ଆପଣ ଆଜ୍ଞା ଠିକ୍ କଥା କହିଛନ୍ତି, ଆରେ ଯେଉଁ କାମଟା କରୁଛନ୍ତି କେମିତି ଏମିତି କରୁଛନ୍ତି, 5T ଅଣ୍ଡରରେ କାମ ହେଉଛି ଦେଖିଲା ବେଳକୁ ଏକ୍ସପାୟରି ସିମେଣ୍ଟରେ, ଭାଇ ସେ ଏକ୍ସପାୟରି ସିମେଣ୍ଟ ଆଣୁଛି କିଏ, ଏଠି କାମ କରାଉଛି କିଏ, ସେ ଉପର ନୋକଟାକୁ ମୁଁ ଖୋଜୁଛି। ଆଜ୍ଞା ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁଗାଁ ଉପ୍ରା ପ୍ରାଥମିକ ବିଦ୍ୟାଳୟ, ତାର ଅବସ୍ଥାଟା ଦେଖନ୍ତୁ ଏତା କ'ଣ କହିବ। ଆଜ୍ଞା ତା ଅପେକ୍ଷା ଭଲ ହବ ପିଲାମାନେ ଯାଇକି ସେ ଗଛ ମୂଳେ ଆଟଲିଷ୍ଟ ପାଠ ପଢ଼ନ୍ତୁ, ସେ ଗଛ ଆଟଲିଷ୍ଟ ଭାଙ୍ଗି ପଡ଼ିବନି, ଭାଙ୍ଗି ପଡ଼ିଲେ ବି ଜଣଙ୍କର ହାତ ଗୋଡ଼ ଭାଙ୍ଗିବ, ଏଠି ଜୀବନ ବି ଚାଲିଯିବ। ଯଦି ବନଉଛନ୍ତି ଆଜ୍ଞା ଭଲ ଘରଟେ ବନାନ୍ତୁ, ନହେଲେ ଲୋକମାନଙ୍କ ଜୀବନ ନେବା ପାଇଁ ଏଠି ମତକା କୁଆଁ ବନେଇବା ନିହାତି ଆବଶ୍ୟକ ହିଁ ନାହିଁ ଏଠି। ଆଜ୍ଞା ମୁଁ ଜାଣିଥିଲି ଏ 5T କାମ ସବୁ ଭିଡ଼ିଓ କରିବା କଥା, ମାତ୍ର ଏଠି ତ ଠିକାଦାର କାମ କରୁଛନ୍ତି, ତାହେଲେ ଏଠି କଣ୍ଟ୍ରାକ୍ଟର ବି ଥିବେ, ଏଇଠି PC କାରବାର ବି ଚାଲିଥିବ। ଆରେ ସିଧା କଥା ଭାଇ, PC କାରବାର ନ ଚାଲିଥିଲେ ଯେତିକି ପଇସା ଆଇଛି ଆରାମସେ ଚିକିଚିକିଆ ଘରଟେ ହେଇପାରିବ, ଇଏ ଡୁପ୍ଲିକେଟ୍ ସିମେଣ୍ଟ ମାନେ ଏକ୍ସପାୟରି ସିମେଣ୍ଟରେ କ'ଣ ପାଇଁ ଘର ବନେଇବେ। ହଉ ଦେଖାଯାଉ, ଏବେ ଗାଁ ଲୋକ ବି ଉଠିଲେଣି, କ'ଣ ପାଇଁ ତାଙ୍କ ପିଲାମାନେ ସେଇଠି ପାଠ ପଢ଼ିବେ, ଦିନ ଦିନ ଧରି ସ୍କୁଲଟି ରହିବ, ପିଢ଼ି ପିଢ଼ି ଧରି ପିଲା ପାଠ ପଢ଼ିବେ। ଆଜ୍ଞା ବର୍ଷେ ପରେ ଭାଙ୍ଗିଦେବାର ଜିନିଷଟା ତ ହେଇନି ନା, ସିମେଣ୍ଟଟା ଡେଟ୍ ଦେଖିବାରୁ ତାଙ୍କର 2021 ନା କେତେ ଅଛି, ମାନେ ତାଙ୍କର ଡେଟ୍ ଓଭର ହେଇଯାଇଛି, ସେଥିପାଇଁ ସେମାନେ କେହି ଲକ୍ଷ୍ୟ ନଜର କରିବାର ନାହିଁ, ସେ ଘରଟା କେମିତି କ'ଣ ହବ କ'ଣ ଭଲ ମନ୍ଦ କାହାକୁ ପୁରେଇବାକୁ ଦେଉନି, ସେଇପାଇଁ ସେ ଘରଟାକୁ ଆମର ଜିଲ୍ଲାପାଳଙ୍କୁ କହୁଛି, ତାଙ୍କ ଲୋକଙ୍କୁ ପଠାଇ ସେମାନେ ଚେକ୍ ଚାକ୍ କରନ୍ତୁ, ନହେଲେ ଲାଷ୍ଟକୁ ସେ କାମ ନଷ୍ଟ ହେଇଯିବ। ଦେଖାଯାଉ ଆଜିକାଲି ଆଗକୁ ସରକାର କି ପଦକ୍ଷେପ ନେଉଛନ୍ତି ନା ଗାଁ ଲୋକ କି ପଦକ୍ଷେପ ନେଉଛନ୍ତି।